ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଧାମନଗରରେ ହେବ ସ୍ୱାଭିମାନର ଲଢ଼େଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଲେ ରାଜେନ୍ଦ୍ର ଦାସ ପୁରୀରେ ହବିଷ୍ୟାଳୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ ଜାରି ରହିଛି ଅନିଶ୍ଚିତତା ମତ ବଦଳାଉଛି ଆମେରିକା ପାଣିପାଗ ମଟେଲ୍ ଜିଏଫ୍ଏସ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ପାଞ୍ଚଟି ସ୍ଥାନରେ ଚଢ଼ାଉ ବାଲେଶ୍ୱର କେନାଲରେ ଭାସିଯାଇ ତିନି ଯୁବକ ନିଖୋଜ ଘଟଣା ଉଦ୍ଧାର ହେଲା ସମସ୍ତ ନିଖୋଜଙ୍କ ମୃତଦେହ କଟକ ଦେଶକୁ ଉପଯୋଗୀ ଓଡ଼ିଶା ମଡ଼େଲ ମୁକ୍ତା ମାଟି ଛତା ଅରୁଆ ସମ୍ପର୍କରେ କେନ୍ଦ୍ର ଲୋଡ଼ିଲା ତଥ୍ୟ କଂଗ୍ରେସ ସଭାପତି ନିର୍ବାଚନ ଭୋଟ୍ ଭିକ୍ଷା ପାଇଁ ଓଡ଼ିଶା ଆସିଲେ ଖଡ଼ଗେ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ସତସ୍ତରୀ ଜଣ କରୋନା ପଜିଟିଭ୍ ଚିହ୍ନଟ ଏକତିରିଶ ଜଣ ସ୍ଥାନୀୟ ସଂକ୍ରମିତ ଅଢ଼େଇ ହଜାର ଉପରେ ଦେଶରେ ଦୈନିକ କରୋନା ସଂକ୍ରମଣ ସତେଇଶ ହଜାରରୁ କମ୍ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱରେ ଶ୍ରେଷ୍ଠ ଟୁ ପରସେଣ୍ଟ ବୈଜ୍ଞାନିକଙ୍କ ମଧ୍ୟରେ ଆଚାର୍ଯ୍ୟ ବାଲକ୍ରିଷ୍ଣ ଚଳିତ ବର୍ଷ ଚବିଶ ଅକ୍ଟୋବରରେ ଦୀପାବଳି ପର୍ବ ପାଳନ କରାଯିବ ଦୀପାବଳିରେ ସୂର୍ଯ୍ୟପରାଗ ମଧ୍ୟ ରହିଛି ବାର ନଭେମ୍ବରରେ ହିମାଚଳ ପ୍ରଦେଶ ନିର୍ବାଚନ ନିର୍ବାଚନ ହେବ ଏବଂ ଆଠ ଡିସେମ୍ବରରେ ଭୋଟ୍ ଗଣନା ହେବ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ ପାଇଁ ମାମଲା ହୋଇପାରିବ ନାହିଁ କହିଲେ ସୁପ୍ରିମକୋର୍ଟ ଚିନ୍ତାର ବିଷୟ ହ୍ରାସ ପାଇଲା ଗହମ ଚାଉଳର ଷ୍ଟକ୍ ପାଞ୍ଚ ବର୍ଷରେ ସର୍ବନିମ୍ନରେ ପହଞ୍ଚିଲା ସେଣ୍ଟର ଜ୍ଞାନବାପୀ ମସ୍ଜିଦ୍ ବିବାଦ ସାଇଣ୍ଟିଫିକ୍ ତଦନ୍ତକୁ ମନା ହିନ୍ଦୁ ପକ୍ଷର ଆବେଦନ ଖାରଜ ପିଲାଙ୍କ ନିଦ ବିଗାଡ଼ୁଛି ସୋସିଆଲ୍ ମିଡ଼ିଆ ବାର ଘଣ୍ଟା ପରିବର୍ତ୍ତେ ଆଠ ଘଣ୍ଟା ଶୋଉଛନ୍ତି ପ୍ରାଥମିକ ସ୍କୁଲ ପିଲା ରିପୋର୍ଟ କୋଚିନ୍ ସିପ୍ୟାଡ଼ ଲିମିଟେଡ୍ ପକ୍ଷରୁ ବାହାରିଲା ତିନିଶହ ଛପନଟି ପଦବୀ ଅକ୍ଟୋବର ଛବିଶ ଆବେଦନର ଅନ୍ତିମ ତାରିଖ ଆମେରିକାରେ ପାକିସ୍ତାନ ମନ୍ତ୍ରୀ ଅପମାନିତ ଚୋର ଚୋର ସ୍ଲୋଗାନ ଦେଲେ ଲୋକେ ୟୁକ୍ରେନ୍ ଉପରେ ଆକ୍ରମଣ କରିବ ବେଲାରୁସ୍ ପରମାଣୁ ଯୁଦ୍ଧାଭ୍ୟାସ ପାଇଁ ରୁଷ୍ର ସଜବାଜ ଭାରତ ପାକିସ୍ତାନ ମୁକାବିଲାକୁ ନେଇ ମାରାମାରି ମାତ୍ର ଦଶ ମିନିଟ୍ରେ ବିକ୍ରି ହେଲା ନବେ ହଜାର ଟିକେଟ୍ ଟି ଟ୍ୱେଣ୍ଟି ବିଶ୍ୱକପ୍